ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। କାଲି ଥିଲା ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ କେମିତି ପାଳନ କରିଥିଲୁ, ଆସନ୍ତୁ ଦେଖିବା। କାଲି ସକାଳ 4ଟାରୁ ଉଠି ଗାଧୁଆ ସାରି ହଳଦୀ ପତ୍ରକୁ ଧୋଇ ଧାଇକି ସେଥିରେ ଆମେ ନଡ଼ିଆ ପୁର ଦେଇକି ଆଗେ ପିଠା ବସେଇ ଦେଲୁ। ବର୍ଷକୁ ଥରେ ହଳଦୀ ପତ୍ରରେ ପିଠା ଖାଇବା ପାଇଁ ମୌକା ମିଳେ, ଆଉ ସେଇଟା ହେଉଛି ପ୍ରଥମାଷ୍ଟମୀରେ। ମୋତେ ତ ହଳଦୀ ପତ୍ର ପିଠା ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ହଳଦୀ ପତ୍ର ପିଠା ସହିତ ଆଳୁ ମଟର ତରକାରୀ କରିଦେଇଥିଲୁ ତା ସହିତ ଖାଇବା ପାଇଁ। ଆମ ଘରେ ଯେତେବେଳେ ବି ପିଠା ତିଆରି ହୁଏ, ଚକୁଳି ପିଠା ହେଉ କି ଇଟିଲି ପିଠା ହେଉ, ତା ସହିତ ଆଳୁ ମଟର ତରକାରୀ ଟିକେ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ ସବୁବେଳେ ମୁଁ ଆଳୁ ମଟର ତରକାରୀ ହିଁ ତିଆରି କରେ। ଦେଖିପାରୁଥିବେ, ଆଳୁ ମଟର ତରକାରୀ ଫୁଟିବାରେ ଲାଗିଛି। ଏଇ ପତ୍ରଟିର ନାଁ ଜାଣିଥିଲେ କମେଣ୍ଟରେ ଜଣାଇବେ। ପ୍ରଥମାଷ୍ଟମୀରେ ଆମେ ସେଇ ପତ୍ରରେ ମଧ୍ୟ ପିଠା କରିକି ଖାଉ। ଏତିକି ଭିତରେ ସକାଳ 6ଟା ହେଇଯାଇଥିଲା। ବୋଉ ସେପଟେ ଷଠୀ ମାଆଙ୍କୁ ପୂଜାପୂଜି କରିବା ଆରମ୍ଭ କରିଦେଇଥିଲା। ତା ସହିତ ଏଣ୍ଡୁରି ପିଠାକୁ ମଧ୍ୟ ପୂଜା କରିଦେଇଥିଲା। ଆଉ ଆମେ ଗାଧୁଆ ପାଧୁଆ ସାରି ନୂଆ ଡ୍ରେସ୍ ପିନ୍ଧି ବାହାରି ପଡ଼ିଥିଲୁ ବନ୍ଦାଣ ହବୁ ବୋଲି। ପ୍ରଥମାଷ୍ଟମୀରେ ଆପଣଙ୍କ ଘରେ କେମିତି କ'ଣ ପୂଜା କରନ୍ତି, ନିଶ୍ଚୟ ଜଣାଇବେ କମେଣ୍ଟରେ। ଏତିକିରେ ପୂଜା ସରିଥିଲା। ପୂଜା ସରିବା ପରେ ବୋଉ ଆଉ ଖୁଡ଼ି ମିଶି ଆମକୁ ବନ୍ଦେଇ ଦେଇଥିଲେ। ତାପରେ ଆମେ ଷଠୀ ମାଆଙ୍କୁ ମୁଣ୍ଡିଆ ମାରିଥିଲୁ। ତା ସହିତ ପରିବାରରେ ସବୁ ଗୁରୁଜନମାନଙ୍କୁ ମଧ୍ୟ ମୁଣ୍ଡିଆ ମାରିଥିଲୁ। ତାପରେ ଆସିଗଲା ଏଣ୍ଡୁରି ପିଠା ଖାଇବାର ସମୟ। ଏଣ୍ଡୁରି ପିଠା ସହିତ ଆଳୁ ମଟର ତରକାରୀକୁ ଏନ୍ଜୟ କରିଥିଲୁ। ପିଠା ତରକାରୀ ବହୁତ ବଢ଼ିଆ ଲାଗୁଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।